କଣ ଆଜ୍ଞା ଚିନ୍ତା କରିକି ଖେଳ ଆୟୋଜନ କରିଛନ୍ତି? ଆକ୍ଚୁଆଲି ଆମେ ଗତ ବର୍ଷ ଗୋଟେ ଖେଳ ଆୟୋଜନ କରିଥିଲୁ ଯେ ବାବା ରାମେଶ୍ୱର ଆଞ୍ଚଳିକ ଆମ ଅଞ୍ଚଳ ସବୁ ଗାଁର ଯୁବକମାନଙ୍କୁ ନେଇକି ଏ ଆୟୋଜନ ହୋଇଥିଲା। ସେଥିରେ ଆମେ ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ ଷ୍ଟେଟ୍ ଲେବୁଲ କରିଥିଲୁ ନା ନ୍ୟାସନାଲ୍ ଲେବୁଲ ଆମେ କରିଥିଲୁ। ଯାହା ବି ହଉ ସଫଳତା ମିଳିଥିଲା, ଆମେ ଷ୍ଟେଟ୍ରୁ ଆୱାର୍ଡ଼ ପାଇଥିଲୁ, ଆମର ବେଷ୍ଟ ହୋଇଥିଲା। ଏ ବର୍ଷ ବି ଆମେ ଭଲି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଚାହିଁଥିଲୁ, ହେଲେ ବାହାର ଟିମ୍ ଓମିକ୍ରନ୍ ପାଇଁ କିଛି ଆଭେଲେବୁଲ୍ ହୋଇପାରିଲାନି। ତେଣୁ ଆମେ ଆମର ତଥାପି ନ୍ୟାସନାଲ୍ ଲେବୁଲ୍ର ସବୁ ଟିମ୍ ଆସିଛନ୍ତି, IPL ଆଉ ରଞ୍ଜି ଟ୍ରଫିର ପ୍ରାୟ ସବୁ ପିଲାମାନେ ଆଜି ଏଥିରେ ଆସିଛନ୍ତି। ତ ଆମେ ଆଶା କରୁଛୁ ଏ ଟୁର୍ଣ୍ଣାମେଣ୍ଟ ଭଲ କରିବା ପାଇଁ ଆଶା କରୁଛୁ, ଦର୍ଶକମାନଙ୍କର ସହଯୋଗ ଆଶା କରୁଛୁ, ଆପଣମାନଙ୍କର ସହଯୋଗ ଆଉ ସବୁ ପରେ ଆଶା କରୁଛୁ। ଗତ ବର୍ଷ ଯେମିତି ବାବା ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘକୁ ସବୁ ଯୁବକମାନେ ସହଯୋଗ କରିଥିଲେ, ସବୁ ଯୁବକମାନଙ୍କର ସହଯୋଗ। ଗ୍ରାମାଞ୍ଚଳରେ ଏଭଳି ଉନ୍ନତ ଧରଣର ପ୍ରତିଯୋଗିତା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ଉଦ୍ଦେଶ୍ୟ କେବଳ ଆକ୍ଚୁଆଲି ଗ୍ରାମାଞ୍ଚଳରେ ସବୁ ଟେନିସ୍ ବଲ୍ ଖେଳୁଛନ୍ତି, ତ ଆମେ ଚିନ୍ତା କରୁଛୁ ଯେ ଆକ୍ଚୁଆଲି ଗ୍ରାମାଞ୍ଚଳରେ ଯେମିତି ଗୋଟେ ଗୋଟେ ଜାଗାରେ ଯଦି ଏହିଭଳି ଡ୍ୟୁଜ୍ ବଲ୍ରେ ଟୁର୍ଣ୍ଣାମେଣ୍ଟ ହୁଏ, ସମସ୍ତଙ୍କର ଆଗ୍ରହ ବଢ଼ିବ ଏବଂ ଡ୍ୟୁଜ୍ ବଲ୍